ଭିଲେନ କିଏ ଆଜ୍ଞା? ସେଟା ତ ଧର୍ମଶାଳାରେ ଗାଁ ଗଣ୍ଡାରେ ବି ଆଲୋଚନା ହଉଛି ଭିଲେନ କିଏ। ସେ ଭିଲେନ କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ପୋଲିସ ଘଣ୍ଟ କଣ ଗୋଡେଇବ? ପୋଲିସ ବିଭିନ୍ନ ମଞ୍ଚରେ ପୋଲିସ କି ସିଏ ସମ୍ବୋଧିତ କରନ୍ତି, ପୋଲିସ ବି ତାଙ୍କ ଠାରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ନେଇ ପୋଲିସ ବି ନିଜକୁ ଧନ୍ୟ ମନେ କରନ୍ତି। ଆଉ ପୋଲିସ ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନେବେ ଆଜ୍ଞା? ପୋଲିସ ଯଦି ଆକ୍ସନ ନବାର ଥାନ୍ତା ତାହେଲେ ପୋଲିସ ତରବରିଆ ଭାବେ ପ୍ରେସ କନଫରେନ୍ସ ଡାକିଥାନ୍ତା। ଆମେ କୋଉ କେସ ର ଆଜ୍ଞା ଅଧା ଅଧା କେସ ଇନଭେଷ୍ଟିଗେସନ କୋଉଠି ଆଜ୍ଞା ପ୍ରେସ କନଫରେନ୍ସ ଡକାଇକି ସବୁ ଖୁଲାସା ଏସପି କୁ ନ କରିକି କେବଳ କହିଲେ ଆମେ ସକ୍ସେସ ହେଇଛୁ କେସ କୁ ସଲ୍ଭ କରିବାରେ। ଅଧା ତ ମୁଖ୍ୟ ଷଡଯନ୍ତ୍ରକାରୀ ତ ଆରେଷ୍ଟ କରିପାରିଲେନି ଏପର୍ଯ୍ୟନ୍ତ। ଏସପି ଏସପି ଘଣ୍ଟା ଆମ ଏତଲା ଅନୁସାରେ ତ କଲେନି, ନିଜ ଆଡୁ ଏତଲା ରଖିଲେ, ନିଜେ କାହା ନାଁ ଦେଲେନି, କିଛି କଲେନି, ଯାହାକୁ ବି ଗିରଫ କରିଛନ୍ତି ତାଙ୍କ ପରିଚୟ ବି କଲେ ଖୁଲାସା କଲେନି। ଯାହା ଆମେ ଶୁଣିବାକୁ ପଛରେ ପାଇଲୁ ଆଠଗଡ ଢେଙ୍କାନାଳ ଜିଲ୍ଲାରୁ ବାହାର ବର୍ଚଣା ବ୍ଲକରୁ ଆସିକି ଲୋକ ଇଏ କରୁଛନ୍ତି, ତାହେଲେ ଆମେ କଣ ଏତେ ଖରାପ କରିଥିଲୁ ଯେ ଲୋକଙ୍କ ପ୍ରତି ଆମକୁ ଏତେ ରାଗ କଣ ପାଇଁ ଆଜ୍ଞା? ଆମେ କଣ ଚୋରି କରିଥିଲେ ବାବା? ଚୋରି କରିଥିଲେ କି ଯେ ବଡ ପ୍ରଶ୍ନ ମାନେ ଯେ ବାହାରୁ ତାଙ୍କ ସୁପାରି କିଲର ଆଣିକି ଚୋରି କରି ବିରୋଧରେ ମୁହଁ ଖୋଲିଲେ ତାଙ୍କ ଉପରେ ବୋମା ମାଡ଼ ହେଲା। ଏଠି ଷଡ଼ଯନ୍ତ୍ରକାରୀ ପ୍ରଣବ ବଳବନ୍ତ ରାୟ, ଅଭିଷେକ, ଷଡ଼ଯନ୍ତ୍ରକାରୀ ପ୍ରଣବ ବଳବନ୍ତ ରାୟ ଷଡଯନ୍ତ୍ରକାରୀ ଆଜ୍ଞା ସେଇ ହିଁ ବିଧାୟକ ହଉଛନ୍ତି ଷଡଯନ୍ତ୍ରକାରୀ। କାହା ତାଙ୍କରି ଚାପରେ ହିଁ କିଛି ଆଜ୍ଞା କେସ ଆଗକୁ ହିଁ ବଢୁନି। ପୋଲିସ ମାମଲାକୁ ପୁରା ରଫା ଦଫା କରିବାକୁ ଚାହୁଁଛି, ପ୍ରୋଟେକ୍ସନ ରେ ତାଙ୍କର ହିଁ ପୋଲିସ ଜଗିକି ବସିଛି। ତାଙ୍କ ଉପରେ କିଛି ଆଗଟେ ଯେମିତି ନ ଉଠୁ, ସିଏ ଯେମିତି ତାଙ୍କୁ ଆରାମରେ ଖସେଇ ହବ କେସ ଟାକୁ, ମାନେ କେସ ରଫା ଦଫା କରିବାର ନଥିଲେ ଆମ କେସ କୁ ଏତେଲା ଏଣ୍ଟ୍ରି କଲେନି କଣ ପାଇଁ? ଯଦି ଏଣ୍ଟ୍ରି ନ କଲେ ଆମେ ଯୋଉ ଏଫଆଇଆର ନେଇଥିଲୁ ସେଥିରେ ଯୋଉ ଆଇଆଇସି ସିଲ୍ କାହିଁ ମାଇଲେ? ଯଦି ଏଫଆଇଆର ଏଣ୍ଟ୍ରି କରିବାର ନଥିଲା ତାହେଲେ ଆମକୁ ସିଲ୍ ମାରିକି ମିଛରେ କାହିଁ ଦଉଥିଲେ ଯେ ତାଙ୍କ ଷ୍ଟାମ୍ପ ଆଇଆଇସି ସିଗ୍ନେଚର କରି କାହିଁ ଦେଲେ? ସେତେବେଳେ ଆଇତରେ ଏଫଆଇଆର ଏଣ୍ଟ୍ରି କରିନଥିଲେ ବୋଲି ଆମକୁ ସିଲ୍ ମାରିକି ଦେଲେ। ତାପରେ ପରେ ଆମେ ଆସିଲା ପରେ ନିଜ ଆଡୁ ଏତଲା ଦେଇକି କହିଲେ ଯେ ଆମେ ଆଗରୁ ଏଣ୍ଟ୍ରି କରିଦେଇଥିଲୁ। ଯଦି ଆଗରୁ ଏଣ୍ଟ୍ରି କରିଥିଲେ ଆମକୁ ଫାଷ୍ଟ କାହିଁ ସିଲ୍ ମାରିକି ଦେଲେ, ସିଗ୍ନେଚର କରିକି ଦେଲେ ରିସିଭିଂ କରିକି?